ରାଧେ ରାଧେ ସାଙ୍ଗମାନେ। କେତେ ଜଣଙ୍କର ମନେ ଅଛି ସାଇକେଲରେ ହାଣ୍ଡିଟିଏ ବାନ୍ଧି ଗାଁ ଗାଁ ବୁଲି ଆଳୁ କଷା, ବରା ଆଉ ଘୁଗୁନି ବିକ୍ରି କରୁଥିବା ସେ ବୁଢ଼ା ମଉସା? ଆଉ ସେ ମଉସା ଗୋଟେ ଶାଳପତ୍ର ଠୁଙ୍ଗାରେ ଆଳୁ କଷା ଦେଇ କୁଞ୍ଚି କାଠିଟିଏ ବା ତାଳପତ୍ରର ଚାମଚ ଦେଇ ବାଢ଼ି ଦେଉଥିଲେ। ପୁରା ଘରୋଇ ଟେଷ୍ଟ। ଆଉ ସତ କଥା ଏଇଟା ଯେ ଆମେ ଯେତେ ଯୋଉଠି ଖାଇଦଉ, ସେ ଟେଷ୍ଟ ଅଲଗା ହିଁ ଥିଲା। 2-5 ଟଙ୍କାରେ ମନ ଶାନ୍ତି ଆଉ ପେଟ ବି ଫୁଲ୍। ଏବେ ଆଉ ସେ ଟେଷ୍ଟ ମିଳୁନି। ଆଜି ବର୍ଷା ପାଗରେ ହଠାତ୍ ସେମିତି ଆଳୁ କଷା ଖାଇବାକୁ ଇଚ୍ଛା ହେଲା। ହେଲେ ଏବେ ଆଉ ଆଗ ପରି ଗାଁ ଗାଁ ବୁଲି ଆଳୁ କଷା ବିକ୍ରି କରୁଥିବା ଲୋକ କାହାନ୍ତି? ବହୁତ କମ୍। ଯଦି ବି ଅଛନ୍ତି, ସେ ପୁରୁଣା ଟେଷ୍ଟ ଆଉ ନାହିଁ। ଏବେ ତ ସବୁ ବିଭିନ୍ନ ପ୍ରକାର ମସଲା ଆଉ କଲର୍ ଢାଳିକି ତାକୁ ଲାଲି କରିଦେଉଛନ୍ତି, ଟେଷ୍ଟ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ପୁରୁଣା ଟେଷ୍ଟ, ପୁରା ଘରୋଇ ମସଲା ୟୁଜ୍ କରିକି। ଆପଣମାନେ ରେସିପିଟାକୁ ପୁରା ଫଲୋ କରନ୍ତୁ, ସେମିତି ଟେଷ୍ଟ ପାଇପାରିବେ। ମୁଁ ଏଇ ରେସିପିରେ ଆମଚୁର ପାଉଡ଼ର ପକେଇଛି, ଯେଟା ଆପଣମାନଙ୍କୁ ଦେଖେଇ ପାରିନାହିଁ। ଆପଣମାନେ ସିଓର ପକାନ୍ତୁ। କେମିତି ଲାଗିଲା ରେସିପିଟି କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।